ନମସ୍କାର, ମୁଁ ନିର୍ମଳା। ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଇଚ୍ଛା ହେଲା ଯେ ଆମ୍ବ ଗଛଟା ଲଗେଇଥିଲି, ଆଉ ସେ ଆମ୍ବ ଗଛଟା ତାର ପତ୍ର, ନୂଆ ନୂଆ ପତ୍ର ଦେବା ଆରମ୍ଭ କରିଛି, ବଞ୍ଚି ଯାଇଛି ଗଛଟା। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଇଏ ଗୋଟେ ଛୋଟ ଡାଳିମ୍ବ ଗଛ ଗୋଟେ ମୋତେ ଖୁସି ଲାଗିଥିଲା, ମୁଁ ତାକୁ ଆଣିଥିଲି, ଆଉ ତା ଦେହରେ ଗୋଟେ ଡାଳିମ୍ବ ବି ଫଳିଛି। ତେଣୁ ସେ କେତେ ବଡ଼ ହେବ ସେ ଗଛ ମୁଁ ଜାଣିନି। ସେ କହିଲେ ହଁ ବଡ଼ ହେଇଯିବ ବୋଲିକିରି, କିନ୍ତୁ ମୁଁ ଲଗେଇଛି, ଦେଖାଯାଉ କେତେ ବଡ଼ ହେଉଛି। ଇଏ ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଗଛ ଆସିଲାଣି ବହୁତ ଦିନ ହେଲାଣି, କିନ୍ତୁ ଏଥିରେ ଗୋଟେ ମାତ୍ର ଫଳ ହେଇଥିଲା। ଆଉ ଆର କାରଣ କ'ଣ, କାହିଁକି ଲେମ୍ବୁଟା ଫଳୁନି? ମୁଁ ଆ ମୂଳରେ ସୋରିଷ ପିଡ଼ିଆ ବି ଦେଇଛି ଆଉ ଖତ ବି ଦେଉଛି, ଆଉ ଗଛଟା ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଏଥିରେ ଲେମ୍ବୁ ହେଉନି। ବର୍ଷେ ହେଲାଣି ଗଛ ଲାଗିଲାଣି, ଆ ଦେହରେ ବିଲକୁଲ ବି ଲେମ୍ବୁ ହେଉନି। ସେମାନେ କହିଥିଲେ, ନର୍ସରୀ ବାଲା କହିଥିଲେ ଯେ ଏଥିରେ ବର୍ଷକ ଭିତରେ ଫଳ ଆସିଯିବ, କିନ୍ତୁ ଏଥିରେ ନା ଫୁଲ ହେଉଛି ନା ଫଳ ହେଉଛି। ଲେମ୍ବୁ ଗଛଟା ବର୍ଷ ହେଲାଣି। ଆର ସାଙ୍ଗରେ ଲେମ୍ବୁ ଗଛ, ଇଏ ଲେମ୍ବୁ ଗଛ ଏଇଟା ବି ଆସିଥିଲା, କିନ୍ତୁ ଇଏ ଫଳ ଦେଇ ଫଳ ତୋଳା ହେବାକୁ ବସେ, ବହୁତ ତୋଳା ବି ହେଇସାରିଲାଣି। ଆଉ ତେଣୁ ସେ ଲେମ୍ବୁ ଗଛରେ କାହିଁକି ଫଳ ହେଉନି, ଆପଣମାନେ ଯଦି ଜାଣିଛନ୍ତି ତା'ର କାରଣ କ'ଣ ପାଇଁ ତା'ର ଲେମ୍ବୁଟା ହେଉନି, ଫଳ ଧରୁନି, ତା କାରଣଟା ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ତାକୁ ଇଏ କରିବା ପାଇଁ, ଚେଷ୍ଟା କରିବି ତା'ର ସେଇ ପ୍ରକାର କରିକିରି ଲେମ୍ବୁ ଗଛଟାର ଯତ୍ନ ନେବା ପାଇଁ। ଏ ଲେମ୍ବୁ ଗଛ ତାରି ସାଙ୍ଗରେ ଆସିଥିଲା, କିନ୍ତୁ ଏଇଟା 50 ଟଙ୍କା ନେଇଥିଲା। ତେଣୁ ଇଏ ଗଛରେ ଫଳ ଧରି ସାରିଲାଣି। ସେଇଟା କିନ୍ତୁ 150 ଟଙ୍କା ନେଇଛି, କିନ୍ତୁ ତା ଦେହରେ ଫଳ ବିଲକୁଲ ଆସୁନି ନା ଫୁଲ ବି ଆସୁନାହିଁ। ଆପଣମାନେ ଦେଖନ୍ତୁ, ଗଛଟା ବି ବହୁତ ହେଲ୍ଦି ହେଇଛି, କୌଣସି କିଛି ବି ଏହାର ଅସୁବିଧା ନାହିଁ। ଇଏ କ'ଣ ପାଇଁ ଫଳୁନି? ଆଉ ଦାମ୍ ବି ଅଧିକା ନେଇଥିଲା, ଏ ବାରମାସୀ ଫଳ ଫଳିବ ବୋଲିକିରି କହିଥିଲା। ତେଣୁ ଏପର୍ଯ୍ୟନ୍ତ ଆ ଦେହରେ ଫଳ ନାହିଁ କି ଫୁଲ ନାହିଁ କି କିଛି ବି ହେଉନି। ଆପଣମାନେ ଯଦି ଜାଣିଛନ୍ତି ଏହାର କାରଣଟା ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁ। ତେଣୁ ଆମ୍ବ ଗଛଟା ମୋର ଏମିତି ମାନେ ପତ୍ର କଅଁଳିବା ଆରମ୍ଭ ହେଇଛି, ଆଉ ସେମାନେ କହିଛନ୍ତି ଯେ ବର୍ଷକ ଭିତରେ ତା'ର ଯେତେବେଳେ ଆମ୍ବ ଟାଇମ୍ ଆସିବ ସେତେବେଳେ ସିଏ ବଳ ବାହାରିବ, ତା'ର ଫଳ ଦେବ। ଆଉ ମୁଁ ଦେଖୁଛି କ'ଣ ଆର ହେଇପାରେ, ତାକୁ ସେଇ ପର୍ଯ୍ୟନ୍ତ ଯତ୍ନ ହେଉଛି। ଏଇଟା କଲିମ ବି ହେଇଛି, କଲିମ ବି ଆଣିଛି ମୁଁ, ଦେଖାଯାଉ କ'ଣ ହେଉଛି। ତେଣୁ ଆ ଦେହରେ ବଉଳ ଧରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆପରେ ଯାହା ହେବ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର। ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, ତେଣୁ ମୁଁ ଆଜି ଭାବିଲି ଭିଡ଼ିଓଟା ପକାଇକିରି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି। ମୋର ଟିକେ ମାନସିକ ମନଟା ଭଲ ନଥିଲା, ତେଣୁ ସେଥିପାଇଁ ମୁଁ ଟିକେ ପରିବାର ପାଇଁ ଟିକେ ସମୟ ଦେଇଥିଲି, ତେଣୁ ଭିଡ଼ିଓ ପକାଇ ନଥିଲି। ବହୁତ ଦିନ ପରେ ଭିଡ଼ିଓ ପକାଉଛି, ଆମ୍ ସରି। ଆଉ ଏଣିକି ସବୁଦିନେ ଭାବୁଛି ଭିଡ଼ିଓ କରିବା ପାଇଁ, ଆଉ ମୋ ଛାତ ଉପରର ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କେମିତି କ'ଣ ସବୁ କରିଛି, ମୋର ଫୁଲ ଗଛ ହେଇଛି ଆଉ ପରିବା ଗଛ ହେଇଛି କେମିତି କ'ଣ, ତେଣୁ ଆପଣମାନଙ୍କ ସାଙ୍ଗରେ ମୁଁ ପୁଣି ଭିଡ଼ିଓ ସେୟାର କରିବି। ଆଜି ଭିଡ଼ିଓ ଏତିକିରେ ରଖୁଛି। ଆଉ ମୋ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆଉଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେଉଁ ନୂଆ ନୂଆ ଭିଡ଼ିଓ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓଟି କିପରି ଲାଗୁଛି, ଆଉ କ'ଣ କଲେ ମୋତେ ଭଲ ମାନେ ଭଲ ହେବ। ମୁଁ ଚେଷ୍ଟା କରିଛି, ସମସ୍ତେ କରୁଛନ୍ତି ଛାତ ଉପର, ମୁଁ ଦେଖିକିରି ମୁଁ ବି କରିଛି। ମୋତେ ଭଲ ଲାଗେ ଗଛ ଲଗାଇବା ପାଇଁ, ତେଣୁ ମୁଁ ଚେଷ୍ଟା କରିଛି କିଛି ଗଛ ଲଗାଇବା ପାଇଁ ଛାତ ଉପରେ। ଛାତ ଉପରକୁ ଆସିଲେ ବି ମୋତେ ଖୁସି ଲାଗୁଛି। ତେଣୁ ଆପଣମାନେ ମୋତେ ଉତ୍ସାହିତ କଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।